ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବ୍ରେନ୍ ମ୍ୟାଲେରିଆ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଟ୍ରିଟମେଣ୍ଟରେ କ'ଣ ବ୍ୟବସ୍ଥା ଅଛି। ତ ନମ୍ବର 1 ହେଲା, ବ୍ରେନ୍ ମ୍ୟାଲେରିଆ କ'ଣ? ଏହାକୁ ଓଡ଼ିଆରେ ମସ୍ତିଷ୍କ ଜ୍ୱର ମଧ୍ୟ କୁହାଯାଏ। ବ୍ରେନ୍ ମ୍ୟାଲେରିଆକୁ ସେରିବ୍ରାଲ୍ ମ୍ୟାଲେରିଆ ମଧ୍ୟ କହିଥାନ୍ତି। ମ୍ୟାଲେରିଆ ହେଉଛି ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଦ୍ୱାରା ବ୍ୟାପିଥାଏ। ପ୍ଲାଜମୋଡ଼ିୟମ୍ ଫଲସିଫରମ୍ ଦ୍ୱାରା ବ୍ରେନ୍ ମ୍ୟାଲେରିଆ ଇନଫେକ୍ସନ୍ ହେଇଥାଏ। ଗତ ବର୍ଷ ଆପଣ ଜାଣିଛନ୍ତି, 8000 ପେସେଣ୍ଟ ମେଲ୍ ମାନେ ବ୍ରେନ୍ ମ୍ୟାଲେରିଆରେ ମୃତ୍ୟୁବରଣ କରିଛନ୍ତି ଆମରି ଭାରତରେ। ତ ନମ୍ବର 2 ହେଲା, ସିମ୍ପଟମ୍ କ'ଣ, ଲକ୍ଷଣ କ'ଣ? ବ୍ରେନ୍ ମ୍ୟାଲେରିଆ ହେଲେ ଲକ୍ଷଣ କ'ଣ ସବୁ ଦେଖାଯାଏ? ମଶା କାମୁଡ଼ିବାର 15 ଦିନ ପରେ ଏହିସବୁ ଲକ୍ଷଣ ଦେଖିବାକୁ ମିଳେ, ଯେମିତିକି ଅଧିକ ମାତ୍ରାରେ ଜ୍ୱର ହେବା ଏବଂ କମ୍ଫ ସହିତ ଜ୍ୱର ହେବା, ଅଧିକ ଝାଳ ବାହାରିବା, ମୁଣ୍ଡ ବିନ୍ଧିବା ସହିତ ମୁଣ୍ଡ ବୁଲାଇବା, ପତଳା ଝାଳ ହେବା, ହୋଲ୍ ବଡି ପେନ୍ କରିବା। ଯଦି ଚିକିତ୍ସା ନ କରାଯାଏ, ତାହେଲେ ଜଣ୍ଡିସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ବାତ ମାରିବା, ଝାଡ଼ାରେ ରକ୍ତ ପଡ଼ିବା ଏବଂ କିଡ଼ନୀ ଫେଲୁଅର୍, ପେସେଣ୍ଟ ଅନକନସିୟସ୍ ହେବାର ବି ମଧ୍ୟ ଚାନ୍ସେସ୍ ଥାଏ। ଦେହରୁ ଗ୍ଲୁକୋଜ୍ ଅଂଶ କମିଯାଇଥାଏ। ଯେତେ ଜଲ୍ଦି ହେଲେ ଟ୍ରିଟମେଣ୍ଟ କରିଲେ ଏହା ସମ୍ପୂର୍ଣ୍ଣ ଭଲ ହେଇଯାଏ। ତାପରେ ଆମେ ଜାଣିବା ଟ୍ରିଟମେଣ୍ଟ ବିଷୟରେ। ବ୍ରେନ୍ ମ୍ୟାଲେରିଆ ବା ମ୍ୟାଲେରିଆର ଟ୍ରିଟମେଣ୍ଟ ବ୍ୟବସ୍ଥା କ'ଣ ଅଛି? ଆଲୋପାଥିକରେ ମ୍ୟାଲେରିଆରେ କେତେ ପ୍ରକାର ମେଡ଼ିସିନ, ବହୁତ ପ୍ରକାର ମେଡ଼ିସିନ ବ୍ୟବହାର କରାହୁଏ। ତା ମଧ୍ୟରୁ କ୍ଲୋରୋକୁଇନ୍, କୁଇନାଇନ୍ ହାଇଡ୍ରୋକ୍ଲୋରାଇଡ଼୍, କୁଇନିଡ଼ିନ୍ ଏବଂ ଆର୍ଟିସୁନେଟ୍, ଏହିସବୁ ମେଡ଼ିସିନକୁ ନେଇକି ଡାକ୍ତର ଆମର ଟ୍ରିଟମେଣ୍ଟ କରିଥାନ୍ତି। ଆଉ ମେନ୍ ପଏଣ୍ଟ ହେଉଛି, ଯଦି ଆପଣ ମ୍ୟାଲେରିଆ ପ୍ରଭାବିତ ଅଞ୍ଚଳକୁ ଯାଉଛନ୍ତି ବା ଟ୍ରାଭେଲ୍ କରିବାର ଅଛି, ତାହେଲେ ଆପଣ ଆଗରୁ ପ୍ରିକସନ୍ ନେଇପାରିବେ, ଯେମିତି ଆପଣଙ୍କୁ ଆଉ ମ୍ୟାଲେରିଆ ହେବାର ଚାନ୍ସେସ୍ ନଥାଏ। ଏହାକୁ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ ମଧ୍ୟ କହନ୍ତି। ପ୍ରୋଫାଇଲାକ୍ସିସ୍, ମ୍ୟାଲେରିଆର ପ୍ରୋଫାଇଲାକ୍ସିସ୍ ବହୁତ ମେଡ଼ିସିନ ଅଛି। ତା ମଧ୍ୟରୁ ଡକ୍ସି ହେଉଛି ଅନ୍ୟତମ। ଡକ୍ସି ଟ୍ୟାବଲେଟ୍ ବା କ୍ୟାପସୁଲକୁ, ଏହା ମଧ୍ୟରୁ ଡକ୍ସି ଅନ୍ୟତମ। ଡକ୍ସି ପ୍ରଥମ ଦିନରୁ ଆରମ୍ଭ କରି 4 ସପ୍ତାହ ମଧ୍ୟ ଖାଇବାକୁ ପଡ଼ିଥାଏ। ତାହେଲେ ଆପଣଙ୍କୁ ମ୍ୟାଲେରିଆ ହେବାର ଚାନ୍ସେସ୍ ନଥାଏ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି କେବଳ ଇନଫର୍ମେସନ୍, ଆଇଡ଼ିଆ ଏବଂ ଆୱାରନେସ୍ ପାଇଁ, କୌଣସି ସେଲ୍ଫ ମେଡ଼ିକେସନ୍ ପାଇଁ ନୁହେଁ। ଧନ୍ୟବାଦ।